ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣଙ୍କୁ ସ୍ୱାଗତ କରୁଛି ମୋ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ରେ। ଆମେ ତ ସବୁବେଳେ ପାଳ ଛତୁ ବନାଉ, ଚାଲନ୍ତୁ ଆଜି ଆମେ ନାଡ଼ ଛତୁ ବନେଇବା। ଏଇ ଛତୁ ସିଜନାଲି ହିଁ ମିଳେ, ଗୋଟେ ମାସରୁ 2 ମାସ ହିଁ ମିଳେ ବର୍ଷକୁ। ଏଇ ଛତୁକୁ ଆମେ ପ୍ରଥମେ ପାଣିରେ ଭଲ ଭାବରେ ଧୋଇବା, ତାକୁ 15 ମିନିଟ୍ ଭିଜେଇବା, ତାପରେ ହିଁ ତାକୁ କାଟିବା। ପାଳ ଛତୁକୁ ଆମେ ଆଗ କାଟିଲା ପରେ ଧୋଉ, ମାତ୍ର ଏଇ ଛତୁକୁ ଆମେ ଧୋଇଲା ପରେ ହିଁ କାଟିବା। ଆଉ ଏଥିରେ ବହୁତ ମାଟି ଥାଏ, ସେଥିପାଇଁ ଆକୁ କାଟିବା ପାଇଁ ଆମକୁ ପ୍ରଥମେ ଧୋଇବାକୁ ପଡ଼େ। ଏମିତି ହାତରେ ଭଲ ଭାବରେ ମନ୍ଥିକି ଧୋଇବେ, ତାହେଲେ ସବୁ ମାଟି ଗୁଡ଼ାକ ବାହାରିଯିବ। ଏମିତି ପୁରା ଧଳା ଧଳା କରି ଧୋଇବେ। ଆମେ ଚାଲନ୍ତୁ ମସଲାକୁ ଏବେ ଭିଜେଇ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କାଜୁ 5-7ଟା, କିଛି ନଡ଼ିଆ କୋର ଆଉ ଗୋଟେ ଛୋଟ ଅଦା 1 ଇଞ୍ଚର, ଆଉ ଜିରା ଗୋଟେ ସ୍ପୁନ୍, ଧନିଆ ହାଫ୍ ସ୍ପୁନ୍ ଆଉ ପୋସ୍ତ ଗୋଟେ ସ୍ପୁନ୍ ଆଉ ଚାରୁମଗଜ ଗୋଟେ ସ୍ପୁନ୍। ଏଇସବୁକୁ ଆମେ ଭଲ ଭାବରେ ଭିଜେଇ ଦେବା, ପାଣିରେ ଅଧ ଘଣ୍ଟା ଭିଜେଇ ଦେବା, ତାହେଲେ ଆମର ଫାଇନ୍ ପେଷ୍ଟ ଗୋଟେ ହେବ। ଏଇଟା କିଛି ଗରମ ମସଲା, ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ ଆଉ କିଛି ଗୋଲମରିଚ ଆଉ ମସଲା ଫୁଲ ସବୁ ଆମେ ଅଧଘଣ୍ଟା ଭିଜେଇ ଦେବା, ତାପରେ ଫାଇନ୍ ପେଷ୍ଟ ବନେଇବା। ଚାଲନ୍ତୁ ଏବେ ଆମେ ଛତୁ ତ ପାଣିରେ ଭିଜେଇଥିଲେ 10ରୁ 15 ମିନିଟ୍। ଏବେ ଆମ ଛତୁ ଭଲ ଭାବରେ ଧୋଇ ହେଇଯାଇଛି, ଆଉ ଗୋଟେ ଥର ଧୋଇ ଦେଇଛି ତାକୁ ଆମେ। ଦେଖନ୍ତୁ, ଯେତେବେଳେ ଏଇ ଛତୁକୁ ଆପଣ କାଟିବେ, ଆଗ ହାତରେ ଦେଖିବେ କି ଏଇ ଭିତରେ ପୋକ ଥାଏ। ସେଥିପାଇଁ ଆପଣ ଏମିତି ଫାଳ କରିକି ତାକୁ ଦେଖିବେ, ଯଦି ପୋକ ନାହିଁ ତାହେଲେ ଆପଣ ତାକୁ କାଟିବେ। ବେଳେବେଳେ ପୋକ ଥାଏ, ସବୁବେଳେ ପୋକ ନଥାଏ। ସେଥିପାଇଁ ଏଇ ଛତୁକୁ କାଟିଲା ବେଳେ ଟିକେ କେୟାରଫୁଲି ଆମକୁ କାଟିବାକୁ ପଡ଼େ, ଦେଖି ଦେଖି। ଏମିତି କରି ଗୋଟେ ଗୋଟେ ଛତୁ ଦେଖୁଥିବେ ଆଉ ତାକୁ କାଟୁଥିବେ। ସବୁଗୁଡ଼ାକ ଛତୁ କାଟିଦେବା। ମସଲାର ପେଷ୍ଟ ବି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପ୍ରଥମେ ଛତୁକୁ କଷିଦେବା। କିଛି ମଷ୍ଟାର୍ଡ଼ ଅଏଲ୍ ମାନେ ସୋରିଷ ତେଲ ନେବା। ସୋରିଷ ତେଲରେ ଛତୁ ଭଲ ଲାଗେ। ଆଉ ହଳଦୀ ଗୁଣ୍ଡ ନେବା। ଛତୁରେ ତ ଆପଣ ଜାଣିଛନ୍ତି ପୋକ ଥାଏ, ସେଥିପାଇଁ ଛତୁରେ ହଳଦୀ ଗୁଣ୍ଡ ପକାଇଲେ ଭଲ, ଜର୍ମ ସବୁ ମରିଯିବ। ସେଥିପାଇଁ ଆମେ କିଛି ହଳଦୀ ଗୁଣ୍ଡ ନେବା। ଦେଖନ୍ତୁ, ବହୁତ ପାଣି ବାହାରୁଛି, ଆଉ ଟିକେ ହାଇ ଫ୍ଲେମ୍ରେ କଷିବା। ଦୁଇଟି ସିଝା ଆଳୁ ମିଡ଼ିୟମ୍ ସାଇଜ୍ର କାଟିକି ପକାଇଦେବା। ଆଉ ଅଳ୍ପ ଗ୍ରୀନ୍ ମଟର ନେବା, ଗୋଟେ ମୁଠା। ଆପଣଙ୍କୁ ଯଦି ଅଧିକା ଭଲ ଲାଗେ ନେବେ। ଏବେ ଏଥିରେ ଆମେ ହାଫ୍ ସ୍ପୁନ୍ ହିଁ ଲୁଣ ଦେବା। ମସଲାରେ ଆଉ ଅଧା ସ୍ପୁନ୍ ଲୁଣ ଦେବା। ଏବେ ଆମେ ଏଇ ଲୁଣ ଦେଲା ପରେ ସବୁଗୁଡ଼ାକ ପରିବାକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରିଦେବା, ଲୁଣଟା ଯେମିତି ଭେଦିଯିବ। ତାପରେ ଏବେ ଚାଲନ୍ତୁ ଆମେ ଫୁଟଣ ଦେବା ଆଉ ମସଲାକୁ କଷିବା। କିଛି ଜିରା ଆଉ ସୋରିଷ। ସୋରିଷ ଫୁଟିଲା ପରେ ହିଁ ଆପଣ ଅଳ୍ପ ହିଙ୍ଗୁ ଦେବେ। ହିଙ୍ଗୁ ଡାଇଜେସନ୍ ପାଇଁ ବି ଭଲ ଆଉ ତରକାରୀର ଟେଷ୍ଟ ପାଇଁ ବି ଭଲ ଲାଗିବ। ମସଲା ପେଷ୍ଟକୁ ପକାଇଦେବା। ଟିକେ ପାଣି ଦେଇଦେବା, ନହେଲେ ମସଲା ତଳରୁ ଲାଗିଯିବ। ଏ ମସଲାକୁ ଭଲ ଭାବରେ କଷିଦେବା। ଏଇଥିରେ ହାଫ୍ ସ୍ପୁନ୍ ଲୁଣ ଦେବା। ଆମେ ପରିବାରେ ଅଧା ଦେଇଥିଲେ, ସେଥିପାଇଁ ଏଥିରେ ଆଉ ହାଫ୍ ସ୍ପୁନ୍ ଦେବା। ଏବେ ଭଲ ଭାବରେ କଷିଦେବା। ହେଇଗଲାଣି। ପରିବା ପକାଇକି ଆଉ ଟିକେ କଷିବା। ଅଳ୍ପ ପାଣି ଦେବା। ପୁଣି ଆଉ ଥରେ ଭଲ ଭାବରେ ତାକୁ କଷିଦେବା। ଆଉ 2ରୁ 3 ମିନିଟ୍ କଷିଲା ପରେ ଆମେ ସେଥିରେ ଅଧିକ ଗୋଟେ କପ୍ ପାଣି ଦେବା। ଆକୁ ଆପଣ ରୁଟି ସହିତ ଆଉ ପରଟା ସହିତ କିମ୍ବା ଭାତ ସହିତ ବି ଖାଇପାରିବେ। ଏବେ ଆଉ ଗୋଟେ କପ୍ ପାଣି। ଅଧିକା ପାଣି ଦେଲେ ତରକାରୀ ଭଲ ଲାଗିବନି ଟେଷ୍ଟ, ଆଉ ବେଶୀ ପାଣି ପାଣି ହେଇଯିବ। ସେଥିପାଇଁ ଟିକେ ଗ୍ରେଭି ରହିଲେ ଭଲ ଲାଗିବ। ଆକୁ ଆମେ 2ରୁ 3 ମିନିଟ୍ ଫୁଟେଇଦେବା। ତାପରେ ଚାଲନ୍ତୁ, ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଅଛି ତାହେଲେ ପକାଇଦେବେ। ମୋ ପାଖରେ ସର ଥିଲା କ୍ଷୀରର, ସେଇ ସରକୁ ମୁଁ ଟିକେ ଚକଟିକି ହାତରେ ଭଲ ଭାବରେ ମେସ୍ କରିଦେଇଛି। ତାକୁ ଆମେ ତରକାରୀ ଫୁଟିଲା ବେଳେ ଟିକେ ପକାଇବା। ତରକାରୀର ଟେଷ୍ଟ ବଢ଼ିଯିବ ଆଉ ଭଲ ବି ଲାଗିବ। କ୍ଷୀର ତ ସମସ୍ତଙ୍କୁ ପସନ୍ଦ ନା, ଆଉ ସର ତ ଆହୁରି ପସନ୍ଦ। ଟିକେ ପକାଇଦେବା, ତରକାରୀର ଟେଷ୍ଟଟାକୁ ବଢ଼ାଇଦେବା। ରୁଟି ସହିତ ଆପଣ ଏହାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ୱିଥାଉଟ୍ ଅନିଅନ୍ ଗାର୍ଲିକ୍ ଆପଣ ଭାବୁଥିବେ ଭଲ ଲାଗିବନି, ବଟ୍ ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ଆମ ତରକାରୀ ରେଡ଼ି। ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, ଆଉ ଯଦି କିଛି ଡାଉଟ୍ ଅଛି ମୋ ରେସିପିରେ, ପ୍ଲିଜ୍ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। Thank you for watching my video. Jay Jagannath.